ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଏକୁଟିଆ ଥିବେ, ମନରେ ପ୍ରଶ୍ନ ଆସେ, ମହାପ୍ରଭୁ ପୁଣି ଏକୁଟିଆ କେତେବେଳେ ରୁହନ୍ତି? ଭକ୍ତଟିଏ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରକୁ ଯାଏ, ଗରୁଡ଼ ପଛପଟେ ଛିଡା ହେଇକିରି ଦେଖେ, ମାଗିବାକୁ ଯେତେ ଚେଷ୍ଟା କରେ ମାଗିପାରେନି। ପାଖରେ ବଡ ଭାଇ, କାଳେ ବଡ ଭାଇ ଜାଣିଦେବେ, ପାଖରେ ଭଉଣୀ, କାଳେ ଭଉଣୀ ଜାଣିଦେବେ, ଏପଟେ ଆୟୁଧ ସୁଦର୍ଶନ, କାଳେ ଜାଣିଦେବେ, ଶ୍ରୀଦେବୀ ଭୂଦେବୀ ଅଛନ୍ତି, କାଳେ ଜାଣିଦେବେ। ଯେତେ ଯାଏ ମାଗିବାକୁ ପ୍ରଭୁଙ୍କୁ, ସିଏ ଜମା ମାଗିପାରେନି। ଭାରି ମନ ଦୁଃଖରେ କାନ୍ଦି କାନ୍ଦି ବଡ଼ଦେଉଳରୁ ଫେରେ। ମହାପ୍ରଭୁ ତ ଭକ୍ତ ଭାବଗ୍ରାହୀ, ଦିନେ ସ୍ୱପ୍ନାଦେଶ କଲେ, କହିଲେ, ଭକ୍ତରେ, ସବୁଦିନ ମତେ ମାଗିବାକୁ ଯାଉଛୁ, କିନ୍ତୁ ଖାଲି ହାତରେ ମନ ଦୁଃଖ କରି ଫେରି ଆସୁଛୁ। ନା ପ୍ରଭୁ, କେତେବେଳେ ମାଗିବି? ଆପଣ ତ ଭାଇ ଭଉଣୀ ସ୍ତ୍ରୀ ସମସ୍ତଙ୍କୁ ଧରିକି ବସିଛନ୍ତି, ମୋ ମନର କଥା, ଗୁପ୍ତ କଥା ଆପଣଙ୍କୁ ମୁଁ କହିପାରୁନି। ନା ଶୁଣୁ, ମୁଁ ବର୍ଷକୁ ଥରେ ଯାତ୍ରା କରିବାକୁ ଯିବି। ଯେତେବେଳେ ରଥଯାତ୍ରା କରିବାକୁ ଯିବି ନା, ସେତେବେଳେ ମୋ ନନ୍ଦିଘୋଷ ରଥରେ ମୁଁ ଏକୁଟିଆ ବସିଥିବି, ଆଉ କେହି ନଥିବେ। ତୁ ଏଇ ଯାତ୍ରା ବେଳେ ଯିବୁ, ନନ୍ଦିଘୋଷ ରଥରେ ଯେତେବେଳେ ବସିଥିବି, ତଳେ ଛିଡା ହେଇକି ମାଗିବୁ। ତୋ ମନର ଯାହା ଗୁପ୍ତ କଥା ସେଇଠି ମତେ କହିବୁ। ଆଉ ସେଠି ମୋ ଆୟୁଧ ସୁଦର୍ଶନ ମୋ ପାଖରେ ନଥିବେ, ମୋ ଭଉଣୀ ସୁଭଦ୍ରାଙ୍କ ରଥରେ ସେ ଥିବେ। ବଡ ଭାଇ ତାଙ୍କ ରଥରେ, ଭଉଣୀ ତା ରଥରେ, ମୁଁ ଥିବି ମୋ ରଥରେ। ଏଇ ରଥଯାତ୍ରା ସମୟରେ ଯାହା ତୋ ମନରେ ଅଛି ମନସ୍କାମନା ମାଗିବୁ, ମୁଁ ତୋର ପୂରଣ କରିଦେବି। ହଁ ଆଜ୍ଞା, ରଥ ବେଳେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥରେ ଏକୁଟିଆ ଥିବେ, ଯାହା ମାଗିବେ ମୋ ମହାପ୍ରଭୁ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ।